ମହାମାରୀରେ ମହା ଘୋଟାଲାକୁ ନେଇ ତେଜିଲା ବିବାଦ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର। ହାଇକୋର୍ଟ ଓ ଲୋକାୟୁକ୍ତ ପରେ ଥାନାରେ ପହଞ୍ଚିଲା ପ୍ରସଙ୍ଗ। ସରକାରଙ୍କୁ ବିରୋଧୀ ଦେଲେ ଚେତାବନୀ। ଜୋର ଧରିଲା ହେମନ୍ତ ଓ ନବଙ୍କ ଗିରଫ ଦାବି। ଦୀର୍ଘ ଦଶ ଦିନ ହେବ କରୋନା କିଟ୍ କେଳେଙ୍କାରୀକୁ ନେଇ ଘନେଇବାରେ ଲାଗିଛି ବିବାଦ। ଦିନକୁ ଦିନ ନୂଆ ନୂଆ ତଥ୍ୟ ପ୍ରମାଣ ସାମ୍ନାକୁ ଆସୁଥିବା ବେଳେ ଦାୟିତ୍ୱରେ ଥିବା ଅଧିକାରୀ ଓ ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟିର ଭୂମିକାକୁ ନେଇ ସୃଷ୍ଟି ହୋଇଛି ବିରାଟ ପ୍ରଶ୍ନବାଚୀ। ପ୍ରଶ୍ନ ନମ୍ବର ୱାନ୍, ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର କରୋନା ସାମଗ୍ରୀ ଯଦି ମହଜୁଦ ଥିଲା ତେବେ କାହିଁକି ପୁଣି ଅର୍ଡର ଦିଆଯାଉଥିଲା। ପ୍ରଶ୍ନ ନମ୍ବର ଟୁ, ଏସବୁ ସାମଗ୍ରୀର କିଏ ଓ କାହିଁକି ଅର୍ଡର ଦେଇଥିଲା। ଅର୍ଡର ଦିଆଯିବା ପଛରେ କେଉଁ ଅନ୍ତର୍ନିହିତ ଉଦ୍ଦେଶ୍ୟ ରହିଥିଲା। ପ୍ରଶ୍ନ ନମ୍ବର ଥ୍ରୀ, ଅଧିକ ଦାମରେ ଗୋଟିଏ ନିର୍ଦ୍ଦିଷ୍ଟ କମ୍ପାନୀରୁ କାହିଁକି କିଣାଗଲା 30 ଲକ୍ଷ ମାସ୍କ। ପ୍ରଶ୍ନ ନମ୍ବର ଫୋର୍, ବିବାଦକୁ ଆସିଥିବା ଦାୟିତ୍ୱରେ ଥିବା ଅଧିକାରୀଙ୍କୁ କାହିଁକି ତରବରିଆ ଅବ୍ୟାହତ କରାଗଲା ଏବଂ କୋଭିଡ ମୁକାବିଲା କମିଟିକୁ କାହିଁକି ଭଙ୍ଗାଗଲା। ପ୍ରଶ୍ନ ନମ୍ବର ଫାଇଭ୍, କରୋନା ସମୟରେ ଆବଶ୍ୟକୀୟ ସାମଗ୍ରୀର ଯାଞ୍ଚ କରିବାକୁ ଗଠନ ହୋଇଥିବା ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି କରୁଥିଲା କ'ଣ। ଏହି ଘଟଣାରେ ଆଜି ଦିନ ତମାମ ରାଜଧାନୀରେ ଦେଖିବାକୁ ମିଳିଥିଲା ରାଜନୈତିକ ଘମାସା। ପିସିସି ସଭାପତି ସାମ୍ବାଦିକ ସମ୍ମିଳନୀ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ବିବୃତି ଦାବି କରିଛନ୍ତି। ଯୁବ କଂଗ୍ରେସ ମଧ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସଙ୍କ କୁଶ ପୁତଳିକା ଦାହ କରିଥିବା ବେଳେ ଦାୟିତ୍ୱରେ ଥିବା ହେମନ୍ତ ଶର୍ମାଙ୍କ ଗିରଫ ଦାବି କରିଛି। ଅନ୍ୟପଟେ ବିଜେପି ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର ମନ୍ତ୍ରୀସ୍ତରୀୟ କମିଟି ଉପରକୁ ଆଙ୍ଗୁଳି ଉଠାଇଛନ୍ତି। ତେବେ ଘଟଣାରେ ଶାସକ ଦଳ ପକ୍ଷରୁ ଦିଆଯାଇଛି ଚିରାଚରିତ ଉତ୍ତର। ଯଦି ଶାସକମାନେ ନିଜେ କହୁଛନ୍ତି, ଏଥିରେ ମନ୍ତ୍ରିମଣ୍ଡଳ ଜାଣନ୍ତି, ମନ୍ତ୍ରୀ ପରିଷଦ ଜାଣନ୍ତି, ତାହେଲେ ସମସ୍ତଙ୍କ ସଲାସୁତ୍ରରେ ଏ କାର୍ଯ୍ୟ ଦୁର୍ନୀତି ହେଇଛି। 10 ଟଙ୍କାରେ ଅର୍ଡ଼ର ଦେଇ କୋଟେସନ ଦେଇ ପୁଣି ପରେ ତାକୁ କ୍ୟାନସଲ୍ କରି 16 ଟଙ୍କାରେ କିଣିବାର ଅର୍ଥ କ'ଣ? ତାହେଲେ ମନ୍ତ୍ରୀ ଏ ବିଷୟରେ ଜାଣନ୍ତି, ଆଉ ସିଏ କେମିତି କହିଦେଉଛନ୍ତି ଅଫିସରମାନଙ୍କୁ ପଚାର? ତାହେଲେ ହ୍ୱାଇ ସୁଡ଼୍ ବି ଏ ମିନିଷ୍ଟର? ଯଦି ଏ କଥାକୁ ସରକାର ବିଧିବଦ୍ଧ ଭାବରେ ନିଷ୍ପତ୍ତି ନ ନେବେ, ଦୋଷୀକୁ ଦଣ୍ଡ ନ ଦେବେ, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଜଣେ ସାଧାରଣ ଲୋକ ହୁଅନ୍ତୁ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ଅଛୁ। ମାସ୍କ କିଣାରେ ଦୁର୍ନୀତି ହେଇଛି ବୋଲି ଏଇଟା ରାଜ୍ୟ ସରକାର ନିଜେ ସ୍ୱୀକାର କରିଛନ୍ତି, ଯେଉଁଦିନ ସିଏ ପ୍ରୋକ୍ୟୁରମେଣ୍ଟର ହେଡ୍ ହେମନ୍ତ ଶର୍ମାଙ୍କୁ ତାଙ୍କ ଦାୟିତ୍ୱରୁ ମୁକ୍ତ କଲେ। ୟା ପଛରେ ଯେଉଁ ଲୋକମାନଙ୍କର ସମ୍ପୃକ୍ତି ରହିଛି, ଯେଉଁ ଗ୍ରୁପ୍ ଅଫ୍ ମିନିଷ୍ଟର୍ସଙ୍କର ମୋହର ରହିଛି, ଯେଉଁ କ୍ୟାବିନେଟ୍ର ମୋହର ୟା ପଛରେ ବାଜିଛି, ଇଏ ଗୋଟେ ଛୋଟ ଦୁର୍ନୀତି ଭଳି ଲାଗୁନାହିଁ। 400-500 କୋଟି ଟଙ୍କାର ଦୁର୍ନୀତି କରୋନା ଭଳି ମହାମାରୀ ସମୟରେ କେବେ ବି ଗ୍ରହଣୀୟ ନୁହେଁ। ୟା ପଛରେ ଯେଉଁମାନେ ବି ଅଛନ୍ତି ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଉଚିତ। ସରକାର ତ କୌଣସି କଥାକୁ ପଛଘୁଞ୍ଚା ନାହାନ୍ତି, ତାଙ୍କର ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଅନ୍ୟମାନେ ବି କହିସାରିଛନ୍ତି, ସ୍ୱାସ୍ଥ୍ୟ ବିଭାଗ ମନ୍ତ୍ରୀଙ୍କଠୁ ଆରମ୍ଭ କରି ମୁଖପାତ୍ର ବି କହିସାରିଛନ୍ତି। ତେଣୁ ଏ ବିଷୟରେ ମୋର ଆଉ କ'ଣ କହିବାର ଅଛି ଯେ ଆମେ ଯିଏ ଯଦି ଦୋଷୀ ଯଦି ଅନିୟମିତତା କ'ଣ ହେଇଥିବ ଖାଲି ଅଭିଯୋଗ ଆଣିଲେ ହେବନି, ତାର ସାବ୍ୟସ୍ତ ହେଲେ ନିଶ୍ଚୟ। ମହା ଘୋଟାଲାକୁ ନେଇ ଆଜି ସାମାଜିକ ସୁରକ୍ଷା ଅଭିଯାନ ପକ୍ଷରୁ କ୍ୟାପିଟାଲ ଥାନାରେ ଦାୟିତ୍ୱରେ ଥିବା କରିତ କର୍ମା ବାବୁ ହେମନ୍ତ ଶର୍ମାଙ୍କ ନାମରେ ଏତଲା ଦିଆଯାଇଛି। ନବ ଦାସ ଭଳି ଜଣେ ଲୋକ ଯିଏ କିଛି ବୁଝନ୍ତିନି ମନ୍ତ୍ରୀ ହେଇଛନ୍ତି ଭାଗ୍ୟକୁ, ତେଣୁ ସିଏ କିଛି ନ ବୁଝିକିରି ମଧ୍ୟ ଉତ୍ତର ଦେଲେ କୌଣସି ଦୁର୍ନୀତି ହେଇନି, କିନ୍ତୁ ନବ ଦାସଙ୍କ ଭାଗ ପଡ଼ିଛି କି ନାହିଁ କି ତାଙ୍କୁ ବଳି ବକରା କରାଯାଉଛି। IAS ଅଫିସରମାନେ ଯେତେବେଳେ ଷ୍ଟେଟମେଣ୍ଟ ଆଗରୁ ଦେଉଥିଲେ ସବୁ CDMକୁ ସସ୍ପେଣ୍ଡ କରୁଥିଲେ 5T ସେକ୍ରେଟାରୀ, ସେତେବେଳେ ଏଇନେ ନବ ଦାସ କରୁଥିଲେ। କୋଟି କୋଟି କରଦାତାଙ୍କ ଛାଳ ବୁହା ଧନକୁ ପାଣି ଭଳି ବୁହାଇ ରଚାଯାଇଥିବା ଏହି କେଳେଙ୍କାରୀର ମୁଖ୍ୟ କାର୍ପଟଦାର କିଏ? କାହା ନିର୍ଦ୍ଦେଶରେ ଗୋଟିଏ ନିର୍ଦ୍ଦିଷ୍ଟ ରାଜ୍ୟରୁ ଅଧିକ ଟଙ୍କାରେ କିଣାଯାଇଥିଲା ସାମଗ୍ରୀ? ତେବେ ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରସଙ୍ଗରେ କିଏ ରହିବ ଉତ୍ତରଦାୟୀ? ଏଭଳି ଅନେକ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ଭୁବନେଶ୍ୱରରୁ ରୋଶନ ନାଥ, ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଦରଗଷ୍ଟ 18।